ଆଜି ଆମେ ଦେଖିବା କି କାମ କହିଲେ ଆମେ କ'ଣ ବୁଝୁ ବା କାମ କେତେବେଳେ ସମ୍ପୂର୍ଣ୍ଣ ହୋଇଥାଏ, ତାହା ବିଷୟରେ ଆଜି ଆମେ ଡିସ୍କସ୍ କରିବାକୁ ଯାଉଛୁ। ଯଦି ଆପଣ କାମ କାହାକୁ କୁହାଯାଏ ତାର ଅର୍ଥ ଯଦି ଜାଣିବା ପାଇଁ ଚାହୁଁଛନ୍ତି ବା କାମ କାହାକୁ ପ୍ରକୃତରେ କୁହାଯାଏ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣ we motivational YouTube ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ, ଡେରି ନ କରିକି ଭିଡ଼ିଓକୁ ଆରମ୍ଭ କରିବା। ତ ଦେଖନ୍ତୁ କି କାମ ମଣିଷ ଜୀବନର ବହୁତ ମାନ୍ୟ ରଖିଥାଏ। ମଣିଷ ଯେମିତି କାମ କରିବ, ସେ ସେମିତି ଫଳ ପାଇବ। ମାନେ ମଣିଷ ଯଦି କାମ ଭଲ ଭାବରେ କରିବ, ତ ସେ ତାଙ୍କୁ ଭଲ ଫଳ ମିଳିବ। ଯଦି ମଣିଷ ଖରାପ କାମ କରିବ, ତ ତାଙ୍କୁ ଖରାପ ଫଳ ନିହାତି ମିଳିବ। ଯଦି ବ୍ୟକ୍ତିଟାଏ କାମ ହିଁ କରିବ ନାହିଁ, ତେବେ ତାଙ୍କୁ ଫଳ ମିଳିବ ନାହିଁ। ତ ଏଇଟା ଥିଲା କର୍ମର ଫଳ। ତ ଏବେ ଦେଖିବା କି ୟାର କାମ ପ୍ରକୃତରେ କାହାକୁ କୁହାଯାଏ? କାମ ପାଇଁ ଯୋଜନା କରି କାମକୁ ଛାଡ଼ିଦେବାକୁ କ'ଣ କାମ କହନ୍ତି କି? ଆପଣ ନିଜେ ନିହାତି ଏମିତି କରିଥିବେ ଜୀବନରେ କି ଆପଣ ପ୍ଲାନ୍ କରିଥିବେ, କିନ୍ତୁ ସେଇ ପ୍ଲାନ୍କୁ ଆପଣ ସମ୍ପୂର୍ଣ୍ଣ କରିନଥିବେ ବା ଆପଣ ପ୍ଲାନ୍ କଲେ କିନ୍ତୁ କାମ କଲେ ନାହିଁ। ତ ସେଇ ଯେଉଁ କାମଟାକୁ ଆମେ କ'ଣ କାମ କହିବା କି? ଆପଣ ଟିକେ ଭାବନ୍ତୁ, ସେଇଟାକୁ କ'ଣ ଆମେ କାମ କହିବା କି? ତ ଦ୍ୱିତୀୟ ପଏଣ୍ଟ ଆପଣ ଧ୍ୟାନ ଦିଅନ୍ତୁ କି କାମ ଆରମ୍ଭ କରି କାମ ଛାଡ଼ିଦେବାକୁ କ'ଣ କାମ କୁହନ୍ତି କି? ମାନେ ଆପଣ ଗୋଟେ କାମକୁ ଆରମ୍ଭ କଲେ, ଆରମ୍ଭ କରିକି ତାକୁ ଛାଡ଼ିଦେଲେ, କ'ଣ ସେଇଟାକୁ ଆମେ କ'ଣ କାମ କହିବା କି? ତ ଥାର୍ଡ଼ ପଏଣ୍ଟକୁ ଟିକେ ଆଉ ଟିକେ ଧ୍ୟାନ ଦିଅ, ଶୁଣନ୍ତୁ କି ଅଧା କାମ କରି କାମକୁ ଛାଡ଼ିଦେବାକୁ କ'ଣ କାମ କୁହନ୍ତି କି? ଆପଣ ଦେଖନ୍ତୁ, କାମ ଆରମ୍ଭ କଲେ, କାମ ଆରମ୍ଭ କରିକି ଆପଣ ଗୋଟେ କାମକୁ ଅଧା ଅଧି ପର୍ଯ୍ୟନ୍ତ ଚାଲ ନେଇଗଲେ ଏବଂ ନେଇଗଲା ପରେ ଆପଣ ସେଇ କାମଟାକୁ ଛାଡ଼ିଦେଲେ। ତ ସେଇ ଯେଉଁ କାମଟାକୁ ଆପଣ ଛାଡ଼ିଦେଲେ, ତ ସେଇ କାମକୁ କ'ଣ ଆମେ କାମ କହିବା କି? ଭାବନ୍ତୁ, ଭାବନ୍ତୁ, ସେଇ କାମକୁ ଆମେ କାମ କହିବା କି? ତ ଫୋର୍ଥ ପଏଣ୍ଟ ଆପଣ ଟିକେ ଧ୍ୟାନ ଦିଅନ୍ତୁ କି ଭଲ ଭାବରେ କାମ ନ କରି, ଧ୍ୟାନ ଦେଇ ଶୁଣନ୍ତୁ କି ଭଲ ଭାବରେ କାମ ନ କରିକି କି କାମ ସରିଯାଇଛି ବୋଲି କହିବାକୁ କ'ଣ ଆମେ କାମ କହିବା କି? ତ ଏଇ ଯେଉଁ ଚାରୋଟି ପଏଣ୍ଟକୁ ଆପଣ ଟିକେ ଧ୍ୟାନ ଦେଇ ଶୁଣିଲେ, ତ କୁହନ୍ତୁ ଏବେ କି କାମ ଆମେ କାହାକୁ କହିବା ବା କାମ କହିଲେ ଆମେ କ'ଣ ବୁଝିବା, ଯାହାଦ୍ୱାରା ଆମ ଜୀବନରେ ବହୁତ ଭଲ ଜିନିଷଟା ଆମେ ଶିଖିପାରିବା? ଟିକେ ଭାବନ୍ତୁ। ଦେଖନ୍ତୁ କି କାମ ସେତେବେଳେ ବା କାମଟା ସେତେବେଳେ ସମ୍ପୂର୍ଣ୍ଣ ହୁଏ, ଯେତେବେଳେ ଷ୍ଟାର୍ଟିଂରୁ ସମାପ୍ତ ପର୍ଯ୍ୟନ୍ତ ବା ଷ୍ଟାର୍ଟିଂରୁ ଏଣ୍ଡିଂ ପର୍ଯ୍ୟନ୍ତ ପୁରା ଭଲ ଭାବରେ ଚାଲିକି ସମାପ୍ତ ହୋଇଥିବ, ତ ସେଟାକୁ ଆମେ କାମ କହିପାରିବା। ତ ଦେଖନ୍ତୁ କି ଆପଣ ଗୋଟିଏ ଘର କରିବା ପାଇଁ ଚାହିଁଲେ, ତ ଦେଖନ୍ତୁ କି ଆପଣ ପ୍ଲାନ୍ କଲେ, ପ୍ଲାନ୍ କରି କହିଲେ କି ମୁଁ ଏଇ ଜାଗାରେ ଘର କରିବି। ତ ଆପଣ କାମ ମଧ୍ୟ ଆରମ୍ଭ କଲେ ଏବଂ ଆପଣଙ୍କର ଫାଉଣ୍ଡେସନ୍ ମଧ୍ୟ ବହୁତ ଭଲ ଭାବରେ କଲେ। ତା ସହିତ ଆପଣଙ୍କର କାମଟାକୁ ଭଲ ଭାବରେ କରି କରି ଚାଲେ ଏବଂ ଆପଣ ଘରର ଛାତ ମଧ୍ୟ ପକାଇଲେ ଏବଂ ତା'ର କଲର୍ ଫଲର୍ କରିଦେଲେ ଏବଂ ତା'ର ଝରକା ଫରକା ମଧ୍ୟ ଭଲ ଭାବରେ ଲଗାଇଦେଲେ। ତ ଏଠି ଦେଖନ୍ତୁ କି ଆପଣ ପ୍ରଥମରୁ ଘରଟାକୁ ଭଲ ଭାବରେ କଲେ ଏବଂ ଶେଷରେ ମଧ୍ୟ ଆପଣ ଛାତଟାକୁ ମଧ୍ୟ ଭଲ ଭାବରେ କଲେ, ତା'ର ସବୁକିଛି ଭଲ ଭାବରେ କଲେ। ତ ଏଠି କ'ଣ ହେଲା କୁହନ୍ତୁ ନା କି ଘରଟା ଏବେ ଦେଖନ୍ତୁ କି ପୁରା ଭଲ ଭାବରେ ଛିଡ଼ା ହେଇଛି ଏବଂ ଏଇ ଯେଉଁ ଘରଟା ନା ଆପଣଙ୍କ ପାଇଁ ବହୁତ ଦିନ ରହିବ ଏବଂ ଆପଣଙ୍କୁ ସେଇ ଘରଟା ବହୁତ ଦିନ ଆଶ୍ରୟ ଦେବ। ଯଦି ଦେଖନ୍ତୁ କି ଆପଣ ଯଦି ସେଇ ଘରଟାକୁ ଆରମ୍ଭ କରିକି ଛାଡ଼ି ଦେଇଥାନ୍ତେ, ତ ଆପଣ ତାପରେ କହିଥାନ୍ତେ କି ନା, ଏଇଟା ଗୋଟେ ଘରଟା ବୋଲି କହିପାରିବେ କି? ନା, ସେଟାକୁ ଆପଣ କହିବେ କି ସେଟା ଅଧା ଘର ବା ଘରଟା କମ୍ପ୍ଲିଟ୍ ହେଇନାହିଁ କହିବେ। ବୁଝିପାରିଲେ ନା? ତ ଏଇଟା ଆପଣଙ୍କୁ ବୁଝାବ ଜରୁରୀ କି କାମ ଆମେ ତାକୁ କହିପାରିବା ଯେତେବେଳେ ତା'ର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭଲ ଭାବରେ ଚାଲିକି ସମାପ୍ତ ହୋଇଥାଏ, ତ ସେଟାକୁ ଆମେ କାମ କହିବା। ମାନେ ଆପଣ ଯଦି ନିଜ କାମରେ ଯଦି କିଛି ଅବଡ଼ମ ବଗଡ଼ମ କରିଦେଇଛନ୍ତି ବା ଭୁଲ କରିଦେଇଛନ୍ତି, ତ ଆପଣଙ୍କର କାମ ସେଟାକୁ କାମ କୁହାଯିବ ନାହିଁ। ମାନେ ଦେଖନ୍ତୁ କି ଆପଣ ଘର କଲେ, ଘରର ଛାତ ଯଦି ଆପଣ ଭଲ ଭାବରେ ପକାଇଲେ ନାହିଁ ବା ତା'ର ଫାଉଣ୍ଡେସନ୍ ଯଦି ଭଲ ଭାବରେ କଲେ ନାହିଁ, ତ ଅବଭିୟସଲି କ'ଣ ହେବ କୁହନ୍ତୁ ନା କି ସେଇ ଘରଟା ବହୁତ ଜଲ୍ଦି ଭାଙ୍ଗିଯିବ। ଏବଂ ଯେତେବେଳେ ଘରଟା ଭାଙ୍ଗିଯିବ, ସେଟା କ'ଣ ଆପଣ କାମ କହିବେ କି ବା ସେଟାକୁ ଆପଣ ଘର କହିବେ କି? ସେଟାକୁ ଆପଣ ଘର କହିବେ ନାହିଁ। ବୁଝିପାରିଲେ ନା? ତ କାମ ଆମେ ତାକୁ କହିବା ଯେତେବେଳେ କାମଟା ପ୍ରଥମରୁ ଆରମ୍ଭ ହୁଏ, ଭଲ ଭାବରେ ଆରମ୍ଭ ହୁଏ ଏବଂ ଶେଷ ପର୍ଯ୍ୟନ୍ତ ଭଲ ଭାବରେ ଚାଲିକି ଭଲ ଭାବରେ ସମାପ୍ତ ହୁଏ, ତ ସେଇଟାକୁ ଆମେ କାମ କହିବା। ତ ଏଇ ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓ ଦ୍ୱାରା ବହୁତ ବହୁତ ଧନ୍ୟବାଦ।